ସମସ୍ତଙ୍କୁ ହେପି ନବରାତ୍ରି। ଆଉ ଦେଖୁଥିବେ ଆଜି ହେଇଗଲା ଅଷ୍ଟମ ଦିନ, ମାନେ ଆଠ ଦିନ ବିତିଗଲା ମାଆଙ୍କର। ଆଜି ମାଆ ଗୌରୀ ରୂପରେ ମାଆ ପୂଜା ପାଇବେ। ଆଉ ଆଠ ଦିନ ଯେହେତୁ ହେଇଗଲା, ଆଜି ସୁମନେ ସୁମକୁ ମାଆ ସଂହାର କରିବେ। ମାଆଙ୍କର ଗୌରୀ ରୂପ, ଆଜି ମାଆ ଗୌରୀ ରୂପରେ ମାଆ ପୂଜା ପାଇବେ। ଦେଖିଲି ମାଆଙ୍କର ସଜାସଜି ନିତ୍ୟାକର୍ମ ସବୁ କିଛି ହେଇଯାଇଛି। ମାଆଙ୍କର ସକାଳ ପୂଜା, ମାଆଙ୍କର ତ ଆଜି ଅଷ୍ଟମୀ ଦିନ, ଯେହେତୁ ମାଆଙ୍କର ଆଠ ନାମର ଆଠଟି ଗଣ୍ଠି ପଡ଼ିବ। ମାଆଙ୍କର ବ୍ରତ ହେବ, ଆଠ ପ୍ରକାର ଫଳ, ଆଠ ପ୍ରକାର ଫୁଲ ମାଆଙ୍କ ପାଖରେ ପୂଜା ହେବ, ଗୌରୀ ମାଆଙ୍କ ପାଖରେ। ମାଆଙ୍କର କଲର୍ ହେଲା ସବୁଠୁ ପବିତ୍ର, ଧଳା କଲର୍। ମାଆଙ୍କର ଝୋଟି ମଧ୍ୟ ଆଜି ଧଳାରେ ଦେଇଛି, ପଞ୍ଚମ ରୋଜ ବି ପକେଇନି ଆଜି, କାହିଁକିନା ମାଆ ଧଳାରେ ପୁରା ସନ୍ତୁଷ୍ଟ, ତାଙ୍କର ବସ୍ତ୍ର ମଧ୍ୟ ଧଳା। ଆଉ ଆଜି ଗୌରୀ ନାମରେ ମାଆ ପୂଜା ପାଇବେ। ମାଆଙ୍କର ତ ଏମିତି ହେଇ ଆଠ ଦିନ ବିତିଗଲାଣି, କିନ୍ତୁ ମୋତେ ଟୋଟାଲ୍ ବି ଲାଗେନି ମୋର ଉପବାସ, ମୋର ବ୍ରତ ଏମିତି ଚାଲିଛି ବୋଲି। ମାଆଙ୍କର ଆଶୀର୍ବାଦ ଅଛି, ଆଉ ସେଥିଯୋଗୁଁରୁ ଏମିତି ମାଆଙ୍କ ଆଶୀର୍ବାଦ ଯୋଗୁଁରୁ ମୁଁ ଆଜି ମୋତେ ଜଣା ବି ପଡ଼ୁନି ମୁଁ ଉପବାସ କରୁଛି ବୋଲି। ଚାଲ ମୁଁ ଆପଣମାନଙ୍କୁ ମାଆଙ୍କୁ ଦର୍ଶନ କରାଇ ଦେଉଛି। ଜୟ ମା ଦୁର୍ଗତି ନାଶିନୀ ମହିଷା ମଦିନୀ ଜଗତ ଜନନୀ ମା ଦୁର୍ଗେ ଦୁର୍ଗେ। ଜୟ ମା ଗୌରୀ। ମା ଆଜି ଗୌରୀ ରୂପରେ ମା ପୂଜା ପାଇବେ। ଆଉ ମାଆଙ୍କୁ ବହୁତ ସୁନ୍ଦରରେ ସାଜସଜି ନିତ୍ୟାକର୍ମ ସବୁକିଛି ସରିଗଲାଣି, କାହିଁକିନା ମା ଫୁଲରେ ରାଣୀ ସବୁଦିନ କି ଆଜି ମୋତେ କହୁଛି। ମାଆଙ୍କର ଫୁଲରେ ବହୁତ ସୁନ୍ଦର ମା ଦେଖାଯାଆନ୍ତି, ସେଥିଯୋଗୁଁରୁ ଦେଖୁଥିବେ ମାଆଙ୍କୁ କେତେ ସୁନ୍ଦରରେ ସଜାସଜି ହୋଇଯାଇଛି ମାଆଙ୍କୁ। ଆଉ ମାଆଙ୍କର ହୋମ ମଧ୍ୟ ହେବ। ଆଉ ଆଜି ମା ଗୌରୀ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ଆଉ ମାଆଙ୍କର କଲର୍ ହେଲା ଆଜି ଧଳା କଲର୍, ମାଆଙ୍କର ଧଳରେ ମୁରୁଜ ପଡ଼ିଛି, ମାଆଙ୍କର ପଞ୍ଚମୁରୁଜ ଆଜି ପଡ଼ିନି, କାହିଁକିନା ମାଆ ଆଜି ଧଳାରେ ପୁରା ବିରାଜମାନ। ସେଥିଯୋଗୁଁରୁ ମାଆଙ୍କ ପାଖରେ ବହୁତ ସୁନ୍ଦରରେ ଫୁଲମାଳ, ଫୁଲ ଧଳାର ମାନେ ଫୁଲ ମଧ୍ୟ ମୁଁ ମାଆଙ୍କୁ ଦେଇଦେଇଛି। ଆଉ ଦେଖୁଥିବେ ଇଏ ହେଲା ଧଳା ମନ୍ଦାର, ମାଆ ତ ମନ୍ଦାରରେ ଖୁସି, ସେଥିପାଇଁ ମାଆଙ୍କ ପାଖରେ ଧଳା ମନ୍ଦାର ମଧ୍ୟ ଲାଗିଛି। ଏଠି ଦେଖୁଥିବେ ଅଗ୍ରପୂଜ୍ୟ ଗଜାନନ ଗଣନାୟକ ଅଛନ୍ତି, ମାଆଙ୍କର କଳସ ସ୍ଥାପନା ବି ହେଇଛି ଏଠି। ଆଉ ଦେଖିଥିବେ ଏଇଠି ତ ଅଛନ୍ତି ମା ଗୁପ୍ତରେ କାଳୀ ମା ଅଛନ୍ତି, ଘଟ ସେଠି ବସିଛି। ମାଆଙ୍କର ପୂଜା ବିଧି ନିତ୍ୟାକର୍ମ ବିଷୟରେ ତ ମୁଁ ସବୁଦିନ ଆପଣମାନଙ୍କୁ କୁହେ, ଏମିତି ହେଇ ହେଇ ଆଠ ଦିନ ବିତିଗଲା କିଛି ବି ଜଣାପଡ଼ିଲାନି, କାହିଁକିନା ମାଆ ଯଦି ଅଛନ୍ତି ପିଲାମାନଙ୍କୁ କିଛି ବି ଜଣାପଡ଼ିବନି, ମାଆ ଯେଉଁଠି ଅଛନ୍ତି ଆଉ କ'ଣ ଅଛି, କିଛି ନାହିଁ। ଦେଖିଲେ ମାଆଙ୍କର ତ ମୁଁ ଭାବେ କେମିତି ଆଠ ଦିନ ବିତିଗଲା, ସେଇଟା ବି ମୋତେ ଜଣା ବି ପଡ଼ିଲେ, ବିଶ୍ୱାସ ବି କରିପାରିବେନି ମୁଁ ଆପଣମାନଙ୍କୁ, ଏମିତି ଯେ ଜଣା ବି ପଡ଼ିଲାନି ମାଆଙ୍କର ଆଠ ଦିନ ହୋଇଗଲା, କାହିଁକି ଗୋଟେ ସପ୍ତାହ ବିତିଗଲା, କିନ୍ତୁ ମୋତେ ଲାଗିଲାନି ଯେ ଏମିତି ଚାଲିଥାଉ ପୂଜା, ଏମିତି ମୁଁ ମାଆଙ୍କର ସେବା କରୁଥାଏ, ମାଆଙ୍କର ଧୂପ ଦୀପ ଅଗୁରୁ ଚନ୍ଦନରେ ମାଆ ଘର ପୁରୀ ଉଠିଥିଲେ, ମୋତେ ବହୁତ ଖୁସି ଲାଗିଥିଲା। କାଲିକି ନଅ ଦିନ ହୋଇଯିବ କନ୍ୟା ପୂଜା, ନବମ ଦିନ ଏମିତି ଚାଲିଲା ମାଆଙ୍କର। ମୁଁ ମାଆଙ୍କର ପ୍ରତ୍ୟେକ ବର୍ଷ ମାଆ ଯେଉଁ ପର୍ଯ୍ୟନ୍ତ ମୋ ପିଣ୍ଡରେ ପ୍ରାଣ ଦେଇଥିବେ ଆଉ ମୋତେ ଶକ୍ତି ପ୍ରଦାୟନୀ ମାଆ ଶକ୍ତି ଯେଉଁ ପର୍ଯ୍ୟନ୍ତ ମୋତେ ଦେଇଥିବେ, ମୁଁ ମାଆଙ୍କର ବ୍ରତ ନିଷ୍ଠାର ସହିତ ପାଳନ କରିବି। ଏ ବର୍ଷ ଯେମିତି ନିଷ୍ଠାର ସହିତ ପାଳନ କଲି, ପ୍ରତ୍ୟେକ ବର୍ଷ ସେମିତି ନିଷ୍ଠାର ସହିତ ବ୍ରତ ପାଳନ ମାଆଙ୍କୁ କରିବି। ଆଉ ମୋତେ ମୁଁ ଏତିକି ମାଆଙ୍କୁ କୁହେ, ମୋତେ ସଦା ସୁହାଘିନୀ କରି ରଖନ୍ତୁ। ମୁଁ କିଛି ମାଆଙ୍କ ପାଖରେ କିଛି ମାଗେନି, ଖାଲି ଗୋଟିଏ ଜିନିଷ ମାଗେ, ମୁଁ ଯେତେବେଳେ ବି ମୁଁ ଦେହ ତ୍ୟାଗ କରିବି, ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ଟୋପାଏ ଲାଗିଥିବ, ବାସ୍ ଏତିକି ମୁଁ ମାଆଙ୍କୁ ଏତିକି ଅଳି କରେ। ଦେଖିଲେ ମାଆଙ୍କର ଅଷ୍ଟମୀ ପୂଜା ଆଜି ହେବ, ଆଉ ମାଆଙ୍କର ବ୍ରତ ଆଠ ଗଣ୍ଠି ପଡ଼ିବ ମାଆଙ୍କର ଆଠଟି ନାମରେ। ଆଉ ଆଜି ଅଷ୍ଟମୀ ପୂଜା ହୋଇଯାଉଛି ମାଆଙ୍କର, କୁଆଡ଼େ କେମିତି ଆଠ ଦିନ ହୋଇଗଲା ସେଇଟା ବି ଜଣା ବି ପଡ଼ିଲାନି। ଆଉ ମୁଁ ମାଆଙ୍କୁ ଏତିକି ଗୁହାରି କରୁଛି, ପ୍ରାର୍ଥନା କରୁଛି, ମୁଁ ଯେତେବେଳେ ବି ମୋ ଜୀବନ ଛାଡ଼େ, ମୋର ଏଇ ମଥାରେ ଏଇ ସିନ୍ଦୁର, ମୋ ହାତରେ ଶଙ୍ଖା, ମୋର ଏମିତି ନାଲି ଲୁଗା ମୁଁ ସବୁବେଳେ ପିନ୍ଧିଥାଏ, ମୁଁ ଯେତେବେଳେ ବି ମୁଁ ଏ ଦେହ ତ୍ୟାଗ କରିବି ଏତିକି ମୁଁ ନେଇକରି ଯିବୁ ମୋ ସାଥିରେ, ମୁଁ ଏତିକି ମାଆଙ୍କ ପାଖରେ ଅଳି କରେ, ଆଉ ଏତିକି ମୁଁ ମାଆଙ୍କୁ ମାଗେ। ହ୍ୟାଲୋ, ଦେଖିଲି ମାଆଙ୍କର ପୂଜା ବିଧି ନିତ୍ୟାକର୍ମ ସବୁ ବିଷୟରେ ଏମିତି କହି କହି ଆଉ ସପ୍ତାହେ ବିତିଗଲା। ଆଉ ଚାଲ ଯିବା, ମାଆଙ୍କ ପାଇଁ ହୋମ ହେବ, ସନ୍ଧ୍ୟାରେ ରେଡ଼ି ହେବା, ତାପରେ ଆଠ ପ୍ରକାର ଫଳ ଫୁଲ ସବୁ ମାଆଙ୍କ ପାଇଁ ସଂଗ୍ରହ ହେବ, ମାଆଙ୍କ ପାଖରେ ପୂଜା ଲାଗିବ, ହୋମ ହେବ। ଆମକୁ ଆଗ୍ରହୀ।
ଦେଖିଲେ ମାଙ୍କର ପୂଜା ହୋମ ସବୁ ସରିଗଲା ଆଉ କେମିତି ଆଠ ଦିନ ହେଇଗଲା ମାଙ୍କର କିଛି ବି ଜଣା ପଡ଼ିଲାନି ଆଉ ଆଜି ତ ଜାଣିଥିବେ ମହାଗୌରୀ ରୂପ ମାଙ୍କର ମହାଗୌରୀ ରୂପରେ ସୁମନି ଶୁମ୍ଭକୁ ମା ସଂହାର କରିଥିଲେ ଆଉ ମାଙ୍କୁ ସମସ୍ତେ ପ୍ରତ୍ୟେକ ବର୍ଷ ନବରାତ୍ରିରେ ଏମିତି ଘରେ ମାଙ୍କର ପୂଜାବିଧି କରନ୍ତୁ କାହିଁକିନା ମା ମାଆକୁ ତ ଆମେ ଯେଉଁ କୁହନ୍ତିନି ମା ଋଣ କିଏ ବି ଶୁଝି ନାହାନ୍ତି କି ଶୁଝି ବି ପାରିବେନି ଆଉ ମାଆକୁ ସମସ୍ତେ ଆପଣନ୍ତୁ ବର୍ଷକୁ ଥରେ ମାଆଙ୍କର ଆସେ ନବରାତ୍ରି ନବରାତ୍ରିର ଘଟ ସ୍ଥାପନା କରନ୍ତୁ କଳସ ସ୍ଥାପନା ବି କରନ୍ତୁ ମାଆଙ୍କର ପୂଜାବିଧି ନୀତି ନିୟମରେ କରନ୍ତୁ ମାଆଙ୍କୁ ଘରକୁ ଆଣନ୍ତୁ ବହୁତ ବଢ଼ିଆ ଲାଗୁଛି ଏତେ ଭଲ ଲାଗୁଛି ଆପଣମାନେ ଭାବି ବି ପାରିବେନି ବିଶ୍ୱାସ ବି କରିପାରିବେନି ମୋତେ ଲାଗୁ ଆପଣମାନେ ଦେଖିବେ ଯେହେତୁ ଲାଗୁଥିବ ମୁଁ ପୁରା ଏକଦମ ପତଳା ହେଇଯାଇଛି କିନ୍ତୁ ମୋତେ ଜଣାପଡ଼ୁନି ଟୋଟାଲ ମାନେ ଏମିତି ଭୋକ ଶୋଷ ଖାଇବାର ଏମିତି ଟୋଟାଲ ବି ମୋତେ ଲାଗେନି ମୁଁ ଜାଣିବି ପାରୁନି ଆଉ ମୋର ଉପବାସ ବୋଲି ଉପବାସ ବ୍ରତ ଟୋଟାଲ ମୁଁ ଜାଣିବି ପାରୁନି କାହିଁକିନା ମା ଅଛନ୍ତି ପାଖରେ ଦେଖୁଥିବେ ମା ଯଦି ପାଖରେ ଅଛି ଖାଇବା ପିଇବା ଛୁଆମାନେ ସବୁ ଭୁଲିଯିବେ କିନ୍ତୁ ମାଆର ପଣତ ପକାନି ଯଦି ଆପଣମାନଙ୍କ ପାଖରେ ଟିକେ ଥିବ ଦେଖିବେ ବହୁତ ଖୁସି ଲାଗେ ସେମିତି ମାଆଙ୍କର ଦୁର୍ଗତି ନାସିନୀ ମା ମହିଷାମଦିନୀ ଜଗଜନୀ ମା ଦୁର୍ଗା ମହାଗୌରୀ ମା ଆଉ ତାଙ୍କେ ଅଛନ୍ତି ତାଙ୍କର ଆଶୀର୍ବାଦ ବି ଅଛି ସେଥିଯୋଗୁଁରୁ କିଛି ବି ଜଣା ବି ପଡ଼େନି ମାନେ କମଜୋର ଲାଗେନି କି ଖାଇବା ଲାଗେନି ଶୋଷ ଲାଗେନି ଭୋକ ଲାଗେନି କିଛି ବି ଲାଗେନି ଏମିତି ଦେଖୁଥିବେ କେମିତି ମୋର ସପ୍ତାହେ ହେଇଗଲା ଆଜିକୁ ହେଇକି ବି ମୁଁ ଜାଣିବି ପାରୁନି ଏମିତି ଆଉ ମୋତେ ଯେତେବେଳେ ମାଆଙ୍କୁ ଯେଉଁଦିନ ମୁଁ ସ୍ଥାପନା କରିଥିଲି ସେଦିନ ବି ମୋତେ ବହୁତ ଖୁସି ଲାଗିଥିଲା କାହିଁକିନା ମାଆକୁ ଯେଉଁ ମୁଁ ବିସର୍ଜନ କଲେ ମୋତେ ଦୁଃଖ ଲାଗିବ ସେଇଟା ମୋ ପାଇଁ ମୋ ମା ଯଦି ମୋ ପାଖରେ ଅଛନ୍ତି ମୋତେ ବହୁତ ଖୁସି ବି ଲାଗୁଛି ମୋତେ ଆଉ ପୁରା ଘର ପୁରିଲା ପୁରିଲା ଲାଗୁଛି ଯେତେବେଳେ କଳସ ବିସର୍ଜନ ତ ହେବ ରବିବାର ଦିନ ମୋତେ ସେଇଟା ଶୁଣିକି ଭାବିକି ଦୁଃଖ ଲାଗୁଛି ଆଉ ଏମିତି ମୁଁ କେତେ ଦିନ ଉପବାସ ବ୍ରତରେ ରହିଲେ ମଧ୍ୟ ମୋତେ ଟୋଟାଲ ଜଣା ବି ପଡ଼ୁନି ଆଉ ଯେମିତି ମୁଁ ସବୁବେଳେ ମାଆଙ୍କର ପଣନ୍ତକାନିରେ ସମସ୍ତେ କଣ୍ଟ ଗୋଡ଼େଇକି ଥାଆନ୍ତୁ ପଣନ୍ତକାନି ତଳେ
ଆଉ ସମସ୍ତଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ମାଆଙ୍କୁ ସମସ୍ତେ ଭଲ ପାଆନ୍ତୁ, କାହିଁକି ନା ମାଆର ଜାଗା କିଏ ବି ନେଇପାରିବନି। ଆଉ ମାଆ ଗୋଟେ ଏମିତି ଯେ ଦୁନିଆର ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ମାଆ, ମାଆ ଗୋଟେ ଏମିତି। ମୋତେ ବହୁତ ଖୁସି ଲାଗେ ମା ଦ୍ରୌପଦୀ ନାସିନୀ ଦୁର୍ଗାଙ୍କୁ ପୂଜା କରିକିରି, ତାଙ୍କର ଆଠ ଦିନ ହେଇଗଲା, ମାନେ ଆଠଟି ରୂପଙ୍କ ପୂଜା ହେଇ ସମାପ୍ତ ହେଇଗଲା। ଆଉ କାଲିକି ନବରାତ୍ରି 9 ଦିନ ହେବ, ଆଉ ଆଜି ମହାଗୌରୀ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଖୁସିରେ ମୁଁ ଆଖିରେ ମୋର ଲୁହ ବି ଝରି ପଡ଼ୁଛି, କାହିଁକିନା ମୋ ମାଆ ସବୁବେଳେ ମୋ ପାଖରେ ଥାଆନ୍ତୁ, ମୋ ମାଆ କୁଆଡ଼େ ବି ନ ଯାଆନ୍ତୁ, ଏତିକି ମୁଁ ଖାଲି ମାଆଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଚାଲ ମାଆଙ୍କର ତ ଏମିତି ଭିଡ଼ିଓ ସବୁଦିନେ ମୁଁ ଦିଏ, ଆଉ ଆଜି ବି ଖୁସିରେ କାନ୍ଦି ଦେଲି, କାହିଁକିନା ମାଆଙ୍କର ଯେତେବେଳେ କଳସ ବିସର୍ଜନ ଯେଉଁ ହେଇଥିବ, ଘଟ ବିସର୍ଜନ, ମୁଁ ଦୁଃଖ ସେଥିପାଇଁ ଲାଗୁଛି ଏଇଟା ଭାବିକି। ଆଉ ମାଆ କେବେ ବି ଛୁଆମାନଙ୍କୁ ଧରନ୍ତିନି, ମାଆ ପାଖରେ ଥାଆନ୍ତି ଆଉ ରହିବେ ମଧ୍ୟ ଏମିତି।